ନାହିଁ, 64 ବର୍ଷ ହେଲାଣି, ତିନିଥର ପକେଇଲାଣି, ମୋତେ ଭତ୍ତା ଦଉନାହାନ୍ତି। କିଏ ଦଉନି? ଆପଣ ଲେଖିକି ଦଉଛନ୍ତି? ହଁ, ଲେଖିକିରି ଆପଣ ଦଉଛି। କଣ ହେଉଛି? କାଟି ଦଉଛନ୍ତି? କାଟି ଦଉଛନ୍ତି। କାହାକୁ ଜଣେଇଛନ୍ତି? ହଁ, ବିଡିଓକୁ ଜଣେଇନି, ସେଇ ଭତ୍ତା ବାଲାଙ୍କ ପାଖରେ ସେଇଠି ଜଣାଉଛି। ଆଚ୍ଛା, କଣ କହିଲେ ସେମାନେ? ହଁ, କହିଲେ ତମର ଆସୁନି। କାହିଁକି? ଆମେ କହିଲୁ ଆସୁନି କାହିଁକି? ମୁଁ କହିଲି 64 ବର୍ଷ ହେଲାଣି, ମୁଁ ତିନିଥର ପକେଇଲାଣି, ଆସୁନି କାହିଁକି? ନା ଆସୁ ତ ନାହିଁ, ଆମେ କ'ଣ କରିବୁ? ଆମେ କ'ଣ ତମକୁ ହାତରୁ ଦେବୁ ନା ଘରୁ ଦେବୁ? କିଏ ଏମିତି କହିଲା? ହଁ, ଯିଏ ପଇସା ଦଉଛନ୍ତି ସେଇମାନେ କହିଲେ। ମାନେ 4 ବର୍ଷ ତଳେ ଆପଣ ଦୌଡୁଛନ୍ତି? ହଁ। ଏବେ ବୟସ 64 ହେଲାଣି? 64 ବର୍ଷ ହେଲାଣି। ତଥାପି ଭତ୍ତା ଦଉନାହାନ୍ତି? ଦଉନାହାନ୍ତି ଆପଣ। ଏଇ କଥା ସରକାରକୁ ଜଣାଇବାକୁ ଆସିଛନ୍ତି? ସତ ଜଣେଇବାକୁ ଆଇଛନ୍ତି। ମୁଁ କହିଲି ମୋତେ ତ ଭତ୍ତା ମିଳିନି, ମୁଁ କାହିଁ ଯିବି? ସେ ଦିଅର କହିଲେ ତମେ ଆସ, ତମେ ସେଠି ଦୁଃଖ ଜଣେଇବ। ମୁଁ ଲେଖିକିରି ଆପଣ ପୁଅ ଟିକେ ନିଅନ୍ତୁ। ଏବେ ମୁଖ୍ୟମନ୍ତ୍ରୀ କି ଭେଟିବାକୁ ଆସିଛନ୍ତି? ହଁ, ମୋ ଟିକେ ଲେଖିକି ନିଅନ୍ତୁ, ମୋତେ ଟିକେ ପଇସା ମିଳିବ। ପୁଅ ମୋର ଗୋଟିଏ ପୁଅ, ମୁଁ କାମ ଦାମ କରିପାରୁନି। ଗାଡ଼ିରୁ ପଡ଼ିକିରି ଗୋଡ଼ ଛକ ଭାଙ୍ଗି ଯାଇଛି? ଗୋଡ଼ ଭାଙ୍ଗି ଯାଇଛି। ଏତେ ସମୟ ହେଲା ଠିଆ ହେଇଛନ୍ତି? ନାଇଁ, ମୋ ନୁହଁ, ମୋ ପୁଅର। ଆଚ୍ଛା, ଚଳିବାର ଅସୁବିଧା? ଅସୁବିଧା ହେଉଛି। କୁଟୁମ୍ବ? ହଁ, ଝିଅଟେ ପୁଅଟେ, ଗୋଟେ ଝିଅ ବାହା ହେଇଯାଇଛି। ଆଚ୍ଛା, ମଉସା, ଆପଣ? ହଁ, ମଉସାର ତ ଆଣ୍ଠୁ ଗଣ୍ଠି ଅଛି। ଚାରି ପ୍ରାଣୀ କୁଟୁମ୍ବ? ହଁ। କଣ କେମିତି ଚଳୁଛନ୍ତି? ଭତ୍ତା ତ ପାଉନାହାନ୍ତି? ମଉସା ସେ କାମ କରିବାକୁ ଯାଉଛନ୍ତି, ଗାଈ ଛେଳି ରଖିଛୁ। ମଉସାଙ୍କ ବୟସ କେତେ? ମଉସାକୁ ମିଳିଲାଣି ବର୍ଷେ ହେଲାଣି ଭତ୍ତା। ପାଉଛନ୍ତି ମଉସା? ମଉସା 1000 ଟଙ୍କା ପାଉଛନ୍ତି, 8 ମାସ ହେଲାଣି। ହଁ, ମୋତେ ମିଳୁନି। ଆଚ୍ଛା, ଏଇ କଥା ବର୍ତ୍ତମାନ ଆପଣ ଦେଖା କରିବେ କାହାକୁ ଆସିଛନ୍ତି? କାହାକୁ ଦେଖା କରିବି? ମୁଁ ତ ଚିହ୍ନି ମୁଖ୍ୟମନ୍ତ୍ରୀ କି, ମୋ ଟିକେ ଲେଖିକି ନିଅନ୍ତୁ, ପଇସା ଟିକେ ନାଇଁ, ମିଳିବ। ଦେଖିବେ ନା, ସରକାର ସବୁ ଦେଖୁଛନ୍ତି, ସରକାର ଶୁଣିବେ। ହଁ, ଆପଣ ହଁ। ଆପଣ ଆଶା ଅଛି ସରକାର ଆପଣଙ୍କ କଥା ଦୁଃଖ ଶୁଣିବେ? ହଁ, ଆଉ ଶୁଣିବେ ଆପଣ? ଆମର ଗରିବ ଲୋକ, ଆମକୁ ଶୁଣିବେନି? ଆମେ ଶୁଣିବେ ଗରିବ ଲୋକ ଆଜ୍ଞା। ଆମେ ତ ଚଳିପାରୁନୁ ମୂଲପତି, ଆମର ବିଲ ନାହିଁ, ବାରି ନାହିଁ ଆଜ୍ଞା, କିଛି ନାହିଁ। ହଉ, ଭତ୍ତା ପାଉଛନ୍ତି? ହଁ। କେତେ ପାଉଛନ୍ତି? 1000। ବୟସ କେତେ ହେଲାଣି? 80 ବର୍ଷ ହେଇଗଲାଣି। 80 ବର୍ଷ ହେଇଗଲାଣି। ଆଉ ସରକାର ତ କହିଛନ୍ତି 80 ବର୍ଷରୁ ଅଧିକା ଲୋକଙ୍କୁ ଭତ୍ତା ଦିଆହବ 3500 ଟଙ୍କା ବୋଲି। ଆଉ ଆପଣ କାହିଁକି ଭୁବନେଶ୍ୱର ଆସିକିରି ଏଠି ଠିଆ ହେଇକିରି ଆନ୍ଦୋଳନ କରୁଛନ୍ତି? ଦିଆହବ କାହିଁକି? ଲେଖା ଲେଖିକିରି କିଛି ନଉନାହାନ୍ତି। କାହିଁ, ଆପଣଙ୍କ ଘରେ କଣ ପୁଅ ନାତି କେହି ନାହାନ୍ତି ଦେବା ସେ ପାଇଁ? କେହି ବୁଝୁନାହାନ୍ତି। କିଛି ବୁଝୁନାହାନ୍ତି? ନା। ସରପଞ୍ଚ, ୱାର୍ଡ ମେମ୍ବର ଆଙ୍କୁ କହିଛନ୍ତି? ଆଙ୍କ ପାଖକୁ ଯାଇଛନ୍ତି ଯେ ମତେ 80 ବର୍ଷ କହିଛି, କହିଲାଣି, ସେ ଶୁଣୁନାହାନ୍ତି। ସରପଞ୍ଚ ଅଛି କହୁନି, ୱାର୍ଡ ମେମ୍ବର ବି ଘରେ ଅଛି, ସେ କେହି ଶୁଣୁନାହାନ୍ତି। ୱାର୍ଡ ମେମ୍ବର ଘର କଣ ଆପଣଙ୍କ ଘର ଲୋକ? ହଁ। ୱାର୍ଡ ମେମ୍ବର ଆପଣଙ୍କ ଘର ଲୋକ? ବୋହୁ। ଆଚ୍ଛା, ବୋହୁ ୱାର୍ଡ ମେମ୍ବର। ତଥାପି ଆପଣଙ୍କ ବୟସ 80 ହେଲାଣି, ଆପଣ ପକେଇ ପାରୁନାହାନ୍ତି? କହୁଛି, ତା କଥା କାଟୁନି। କିଏ କହୁଛି? ବୋହୁ ଯାଇ ଯେତେବେଳେ ମିଟିଂ ଯାଉଛି କହୁଛି ଯେ ସେ କେହି ଶୁଣୁନାହାନ୍ତି ତା କଥା। କହିଲେ କଣ ହବ? ଲେଖା ଦେଲେ ହବ ନା ଆଉ। ଲେଖା ଦେଇଥିଲି, ସେ କହୁଛନ୍ତି ଯୋଉ ଭତ୍ତା ଦେଇଥିଲେ କମରେ ଲେଖି ଦେଇଥିଲେ, ସେ କହୁଛନ୍ତି ତାଙ୍କୁ ବୟସ ହେଇନି। ଆଚ୍ଛା, ପ୍ରମାଣପତ୍ରରେ ଦୋଷ ଅଛି ଏହା କହୁଛନ୍ତି ଆପଣ? ହଁ। ପ୍ରମାଣପତ୍ରରେ କିଛି ଭୁଲ ଅଛି ତ? ଆଚ୍ଛା, ହଉ, ଏବେ ଯୋଉ 1000 ଟଙ୍କା ପାଉଛନ୍ତି, 1000 ଟଙ୍କାରେ କଣ ଚଳେଇବାର ଅସୁବିଧା ହେଉଛି ଆପଣଙ୍କୁ? ବୁଢୀ ମଣିଷ, ଅସୁବିଧା। କଣ ଅସୁବିଧା ହେଉଥିବ? ବୁଢୀ ମଣିଷ ହେଲେ ସେଥିରେ ଖର୍ଚ୍ଚ ପତ୍ର ଅଛି। କଣ ମାଉସୀ ଖର୍ଚ୍ଚ? ଘରେ ତ ହଁ, ଅଛି ବୋଉ ଚା ଖର୍ଚ୍ଚ। କରି ଦଉଥିବ, ଚା ଚା ତ ପିଇ ଦଉଥିବେ, ବିସ୍କୁଟ ତ ଖାଇ ଦଉଥିବେ, ଆଉ କଣ ମାଉସୀ ଅସୁବିଧା ଅଛି? ବିସ୍କୁଟ ଆଉ ଅସୁବିଧା ହଉନି, ଆଉ କଣ ସୁବିଧା ହଉଛି? ସବୁ ଅସୁବିଧା ହଉଛି। ନା, 1000 ଟଙ୍କାରେ ବୁଢୀ ମଣିଷ ଚଳିପାରୁନାହାନ୍ତି? ନାଇଁ, ହଉନି। ପୁରୁଷ ଲୋକ ହେଇଥିଲେ ସେମାନେ ସିନା କହୁଛନ୍ତି ଆମକୁ ଅଣ୍ଟୁନି, ଆପଣ ମାଉସୀ ବୁଢୀ ଲୋକ କାହିଁ ଚଳି ପାରୁନାହାନ୍ତି? ବୁଢୀ ଲୋକ, ମୁଁ ତ କୁଆଡେ ଯାଇ ଆସି ପାରୁନି, ଆଉ ମୋର ଖର୍ଚ୍ଚ ଟିକେ ଅଧିକ ଅଛି। କଣ ମାଉସୀ ଯାହା ଆସି ପାରୁନାହାନ୍ତି, ଆଉ କଣ ଭଲଟା ମନ୍ଦ ଖାଇବାକୁ ଇଚ୍ଛା ହଉଥିବ? ହଁ। ଆଉ କଣ ଆପଣଙ୍କ ଅଣ୍ଟୁନି? କେହି ଦଉନାହାନ୍ତି, ପୁଅ ବୋହୂ କେହି ଦଉନାହାନ୍ତି କୁଆଡେ। ଆଉ ସରକାରଙ୍କୁ କଣ ଆଜି ଦାବି କରିବାକୁ ଆସିଛନ୍ତି? କଣ ଦାବି? 3500 ସମସ୍ତଙ୍କୁ ଦଉଛନ୍ତି, ଆଉ ମତେ ଦେବେ ଆଉ କଣ?